राज्य रे पंचायत निर्वाचन प्रक्रिया चली वर्तमान राज्य सरकार निर्वाचन करिबा पाई पंचायत निर्वाचन कमिशन को कार्य रे लगे चंती निर्वाचन पूर्वरु गोटे तालिका राज्य निर्वाचन कमिशन घोषणा करिथिले जे केऊ तारीख रे भोटर लिस्ट संबंधित कार्यक्रम किभली भावरे समाप्त हबो तापे गोटे निर्देशावली घोषणा करा जायथिला एवं निर्देशावली मुताबक कार्य विभिन्न जिल्ला रे हेला नाही जो भली भावरे सरकार कहिथिले जे ड्राफ्ट भोटर लिस्ट प्रकाश पाइब अधिकांश जिले में ड्राफ्ट भोटर लिस्ट प्रकाश पाइला नहीं भोटर लिस्ट मागिला परे मध्य जिलापाल माने बा बीडीओ माने केही भोटर लिस्ट हस्तांतर कले तेणु अधिकांश जिले में केवल गोटे जिला को छाड़िकरी जाजपुर जिला को छाड़िकरी आउ कौनसी जिले में जिलापाल माने बा वीडियो माने केही कोऑपरेट कले नाही ड्राफ्ट भोटर तालिका केही प्रकाश कले नाही एवं ड्राफ्ट भोटर तालिका प्रकाश परे दाबी आपत्ति अभियोगर समय थिला जदि ड्राफ्ट भोटर लिस्ट प्रकाश पाइबनि दाबी आपत्ति काहाकु करिवे एवं तार फाइनल भोटर लिस्ट प्रकाशर तारीख 14 तारीख थिला 14/12/2021 जोटा कि से माने फाइनल भोटर लिस्ट प्रकाश करी राज्य निर्वाचन कमिशन पाखु गोटे कॉपी पठेबे एवं प्रचलित नियम अनुजाई प्रत्येक राजनैतिक दल को दुई कॉपी लेखा से माने मागणारे बांटिबे किंतु जतबळे 14 तारीख अतिवाहित हला पचारला बळु जणा पडिला जे आमे प्रिपेयर चालीची हेइनी पुणी पचारला परे चालीची तयारी हेइनी एवं फाइनली 14 तारीख जाइकिरी 30 तारीख गला परे मध्य जतबळे आमे जाइकि तांकु पचारिलु विभिन्न जिल्ला रे सेमाने कहिले जे आमकु कोनोसी निर्दिष्ट भाबरे चिट्ठी आसिनी आपनकु भोटर तालिका दबा पई अर्थात कोनोसी जागा रे ना भोटर तालिका देले ना देखैले ए बाबदरे मध्य राज्य निर्वाचन कमिशनंकर दृष्टि आकर्षण करा जायछि आज ए विषय को आमे आपण मानक आगे एथि पई रखुचु जे निर्वाचन किभली भाव स्वच्छतार सहित हम आज जितेबले भोटर लिस्ट प्रकाशन जो स्वच्छता थिला ताकू जितेबले जिलापाल माने विभिन्न ब्लॉक उन्नयन अधिकारी माने जो माने निर्वाचन को परिचालना करिवे से माने जितेबले आज भोटर तालिका प्रकाशन नहींक्री टालटुल नीति करुचंती तेणु ये निर्वाचन स्वच्छता उपरे बड़ प्रश्नवाची उठी तेणु आम अनुरोध करूँ आपण मानक माध्यम राज्य निर्वाचन कमिशन ए दिगरे निश्चित भावरे दृष्टि देबे यार गोटे तुरंत समाधान करिवे जोटा वर्तमान सुधा हेनी गोटे उदाहरण मुझको देवा चाहे जोटा आपणकर भद्रक जिलार केवल गोटे जिला मुझे जो जिला हूँ भद्रक जिला जो बहु झगड़ा झाटी आंदोलन करने से भोटर लिस्ट देखले भोटर लिस्ट पाइला से भोटर लिस्ट रु सॉरी भद्रक कहली बाउल जाजपुर जिला भद्रक मैं जाजपुर जिला जाजपुर जिलार देखला से माने आमको भोटर लिस्ट देले एवं गोटे निर्दिष्ट भोटर लिस्ट रे देखा गला जे से पाखापाखी 700 सॉरी पाखापाखी 60 वोट को एथुरु गोटे वार्ड रु 5 नंबर वार्ड 80 रु ऊर्ध भोटर ना तालिका रु बाद दिया 5 नंबर वार्ड रे 80 रु अधिका भोटर ना तालिका रु बाद दिया जाइछि एवं आउ गोटे वार्ड रु 80 जन को आनकिर ताधरे पुरै दिया जाइछि आउ गोटे पंचायत रु जोटा कि से वार्ड रो नुह से पंचायत रो नुह तेणु आकु देखिला परे आमे जतबळे अभियोग पत्र दाखल कलु कलेक्टर को पाखरे सेतबळ को समय सरी जाइछि तेणु कलेक्टर आमको डीपीओ पाखे देलु ताऊपर कलेक्टर आमको
लिखित आकार रे देले जे 6/1/2022 रे परमिशन फॉर इंक्लूजन ऑफ द नेम ऑफ वोटर इन द इलेक्ट्रल रोल से सीईओ को मागी चंती जे मते परमिशन दियंतु मु देबी। ये होची भात हांडीरु गोटिए जो गोटिए जिले रे जाजपुर जिले रे प्रकाशन हेतिला सेठिकार अवस्था होची या तेणु आमर अनुभव सारा ओडिशा रे जो भली भाव रे वोटर लिस्ट को माने लुचेई कि रखिले देले नाही तेणु एथर स्पष्ट भाव में जना पड़ी जे वोटर लिस्ट रे व्यापक मात्रा रे धांधली होती व्यापक मात्रा रे घोटाला होती वोटर लिस्ट रे उचित वोटर ना ना संरक्षण ना रे आग पछ कर दुई तीन थर एपट सेपट कले ताध्यम वोटर लिस्ट तारीख को मत से गैम्बलिंग करते पाखे पचरा जा प्रकार वोटर लिस्टर नोटिफिकेसन होता ए अनुसार आप दबा कथा ना नाई नाई परिवर्तन होती वर्तमान संरक्षण परिवर्तन होउची तेणु ये भी परिवर्तन हबो एमती करी से माने टालटुर नीति करिसंती सारा ओडिसा रे तेणु वर्तमान ओडिसा रे वर्तमान सुधा मध्यम वोटर लिस्ट केही पाइले नाही गुटिए जिला को छाडीकरी एवं भद्रक रे गत काली आपण गोटे उदाहरण मध्यम सुनाई देबा को चाहे भद्रक रे काली आमे जेतेबेले तांकु आमर जिला सभापति तांकु जेतेबेले मागिले डीपीओ को मागिचंती डीपीओ कहउचंती जे एभली कोनोसी निर्देशनामा आमकु नाही आमे आपण को वोटर लिस्ट दे पारिबु नाही आपण 2 सेकंड रे से वीडियो टी सुन दे परब आगे सर वोटर लिस्ट देबे नाही नोटिफिकेशन पोरे जे नबा आपण को स्टेट इलेक्शन कमिश्नर को नोटिस रे बाहर करचन जे नोटिफिकेशन पोरे आपण देबे बोली आया पब्लिक आपण मासेला वोटर लिस्ट पब्लिश हेलारी आपण कहउचंती इलेक्शन नोटिफिकेशन हेले देबे एटा को नोटिस रे लेखा आइ जंपायो तो सर्कुलर अछि आमे तो देखु छु जे एटा पब्लिश हेले मासेला 7 तारिख रो डिसेंबर 7 रहलानी आज्ञा आपण नोटिफिकेशन परे काई छि देबे आबे देबे नै काई आपण जाजपुर जिल्ला रा जे डीपीओ छन नै पटना से दे चलले नै दे चलले नै आउ बुझि बुझि आपण बार कि अछि जे नोटिफिकेशन नोटिफिकेशन परे दे बोले कि अछि कि छै देखे उदाहरण शुणिले जो डीपीओ कहते वोटर लिस्ट नदवाई आम कमिशनर कहते कमिशनर कहते आमे नोटिफिकेशन हेला परे जाई कि दबु तेणु ये हूँ स्थिति गोटे उदाहरण आपन को देली ये अनेक उदाहरण आम पाखे अच्छी तेणु पूरापूरी भाव में निर्वाचन कमिशन वोटर लिस्टर स्वच्छता उपरे वर्तमान प्रश्नवासी उठी वोटर लिस्ट स्वच्छतार सहित तो होना कौन सी जिले में ड्राफ्ट रिजोल्यूशन पब्लिकेशन हेला ना विभिन्न बाहाना देखकर गोले गोले चलिए आज मध्य उदाहरण आपण मानक आगे ओडिशा रे वोटर लिस्ट प्रकाशन में कौ भली चंचकता प्रकाश पाई ताकि आगे उल्लेख कलु एथर जना पड़ी जे जो निर्वाचन आगामी दिन में हम ताकू भाव से माने धांधली करे तेणु आम एवं भी राज्य निर्वाचन कमिशनर का दृष्टि आकर्षण करुचु वोटर लिस्टर स्वच्छता उपरे जो प्रश्नवाची आउ थे किभली भाव में समस्त को वोटर लिस्ट मिल पार दाबी आपत्ति हो पार समय निर्धारण करतु एवं वोटर लिस्टर स्वच्छतार प्रमाण राज्य निर्वाचन कमिशन दिंतु एवं निर्वाचन कमिशन स्पष्ट करतु जे सीए कौन ए प्रकार निर्देश देचंती जे वोटर लिस्ट आपण नोटिफिकेशन परे देबे जहाँ तांकर भद्रक डीपीओ कहउचंती तेणु याकु मध्य निर्वाचन कमिशन स्पष्ट करिवार आवश्यकता अछि एवं आउ गोटे कथा मु आपण मानक आगे उल्लेख करबाकु चाहे आपण जानिचंती एथर वोटर गणति गोटिए जागे रहो बोली सरकार कहिचंती जदि गोटे जगार भोटर गणति हुए पाखापाखी गोटे बूथ रे 700 पुलिंग एजेंट काउंटिंग एजेंट कर आवश्यकता पड़ गोटे जोर गणति करने जी 150 जन गोटे जोर ने पाखापाखी वार्ड मेंबर समिति सभ्य सरपंच यांकर नोमिनी को जदि आप हिसाब करेंगे अंत पक्षे जदि गोटे वार्ड में 4 जन 5 जन ठिया हमें वार्ड मेंबर आपको जदि आप हिसाब करेंगे 700 सर्वनिम्न 700 700 अधिक आईपे 700 लोक गोटे जोन रे
କାଉଣ୍ଟିଂରେ ବସିବେ। ବର୍ତ୍ତମାନ କୋଭିଡ୍ ଭଳି ଏକ ମହାମାରୀ ଚାଲିଛି, ସେ ମହାମାରୀ ସମୟରେ 700 ଜଣଙ୍କୁ ଆପଣ ବ୍ଲକର କୋଉଠି ଜାଗା ଅଛି ଆପଣଙ୍କ ପାଖରେ, ଗୋଟେ ବ୍ଲକରେ ଆପଣ କେତୋଟି ଜୋନ୍ ଆସିଲାଣି, 9-8 ଲେଖା ଜୋନ୍ ଗୋଟେ ଗୋଟେ ବ୍ଲକରେ ଆସୁଛି, 963 ମାନେ ପାଖାପାଖି 5,000-6,000 ଲୋକଙ୍କୁ ଆପଣ ବସେଇବେ, କେଉଁଠି ବସେଇବେ ଆପଣ, ଏତେ ଜାଗା କାହିଁ, 700 ଲୋକ କେଉଁ ଜାଗାରେ ବସିବେ। ତେଣୁ ଇଏ ଗୋଟେ ପୁରାପୁରି ଭାବରେ ଏଥିରୁ ଜଣାପଡ଼ୁଛି ଯେ କାଉଣ୍ଟିଂରେ ମଧ୍ୟ ସ୍ୱଚ୍ଛତା ରହିବ ନାହିଁ। ତେଣୁ ଆମେ ଆଜି ଆଉଥରେ ଅନୁରୋଧ କରୁଛୁ, ଯେହେତୁ କରୋନାର ସମୟ ଆସିଛି, କାଉଣ୍ଟିଂର ପ୍ରକ୍ରିୟାକୁ ମଧ୍ୟ ରାଜ୍ୟ ସରକାର ଏ ସମୟରେ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ତେଣୁ ଏ ଦୁଇଟି ଉଦାହରଣ ଆମେ ନିର୍ବାଚନର ବହୁ ଅବ୍ୟବହିତ ପୂର୍ବରୁ ରଖିଲୁ, ୟାକୁ ରାଜ୍ୟ ନିର୍ବାଚନ କମିଶନ ଏ ଦୁଇଟି ବିଷୟରେ, ଭୋଟର ଲିଷ୍ଟର ସ୍ୱଚ୍ଛତା ଏବଂ କାଉଣ୍ଟିଂର ସ୍ୱଚ୍ଛତା, ଏ ଦୁଇଟି ବିଷୟ ଉପରେ ନିଶ୍ଚିତ ଭାବରେ ଆମ ଓଡ଼ିଶାବାସୀଙ୍କର ଶଙ୍କାକୁ ଦୂର କରି କିଛି ନୂତନ ନିୟମ ପ୍ରଚଳନ କରିବେ, ଯାହାଦ୍ୱାରା ଏ ଦୁଇଟି କଥାର ସ୍ୱଚ୍ଛତା ଆସିପାରିବ। ଏ ବିଷୟ ଆମେ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପାଖରେ ରଖିଲୁ। ଆସନ୍ତାକାଲି ମଧ୍ୟ ଯେତେବେଳେ ନିର୍ବାଚନ କମିଶନ ସର୍ବଦଳୀୟ ବୈଠକରେ ବସିବେ, ସେ ସ୍ଥାନରେ ମଧ୍ୟ ଏ ବିଷୟକୁ ଆମେ ରଖିବୁ। ଆଶା କରୁଛୁ ଯେ କୋଭିଡ୍ ମହାମାରୀକୁ ଦୃଷ୍ଟିରେ ରଖି ଲୋକମାନଙ୍କୁ ସଂକ୍ରମଣ ରକ୍ଷା କରିବା ପାଇଁ ନିର୍ବାଚନ ସମୟରେ ଅନ୍ତତଃ ପକ୍ଷେ କାଉଣ୍ଟିଂର ଯେଉଁ ବିଷୟ ଅଛି, ୟା ପାଇଁ ସୁବନ୍ଦୋବସ୍ତ କରିବା ପାଇଁ ଯେମିତି ପୂର୍ବଭଳି ହେଉଥିଲା ତାକୁ କଲେ ୟାର ଲୋକ ଅଳ୍ପ ଲୋକରେ ଏଇଟା ହେଇପାରିବ। ନହେଲେ ଯେତେବେଳେ ଯଦି ଆକୁ ଆପଣ ବ୍ଲକକୁ ଆଣିବେ, ଏଥିରେ ବହୁତ ଲୋକ ଏକାଠି ହେବେ, ସେଠି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିହେବ ନାହିଁ, ଆ ଦ୍ୱାରା ବହୁ ରୋଗ ବ୍ୟାପିବାର ସମ୍ଭାବନା ଅଛି। ତେଣୁ ଏ ଦୁଇଟି ବିଷୟକୁ ରାଜ୍ୟ ନିର୍ବାଚନ କମିଶନ ଦୃଷ୍ଟି ଦେବେ ବୋଲି ଆମେ ଆଶା କରୁଛୁ। ଧନ୍ୟବାଦ। ତେଣୁ ଏଇଠି ଆପଣ ଦୁଇଟା ଭୋଟ ପ୍ରକ୍ରିୟା ଚାଲିଅଛି ଏବେ ରାଜ୍ୟରେ, ଦୁଇଟା ବହୁତ ଗଣତି, ଗୋଟେ ହେଉଛି ନିର୍ବାଚନ ପାଇଁ, ପଞ୍ଚାୟତ ନିର୍ବାଚନ ପାଇଁ, ଆଉ ଗୋଟେ ପୌର ନିର୍ବାଚନ ପାଇଁ ଚାଲିଯାଉଛି। ତା ବ୍ୟତୀତ ବି ଆଉ ଗୋଟେ ଆପଣଙ୍କର ନିର୍ବାଚନ ଭୋଟ ଗଣତି କାର୍ଯ୍ୟକ୍ରମ ଅଛି, ଯେଉଁଟା ଜାନୁଆରୀ ଚୂଡ଼ାନ୍ତ ନିର୍ଣ୍ଣୟ ହେବ। ତେଣୁ ଏହିସବୁ ନିର୍ବାଚନ ଭୋଟର ଲିଷ୍ଟ ଏହା ନିର୍ବାଚନ ରାଜ୍ୟ ନିର୍ବାଚନ କମି ଆୟୋଗଙ୍କ ନିର୍ଦ୍ଦେଶ କମି ଏଇଠି କରାଯାଏ। ଏଇଠି ପ୍ରକାର ଫାଇନାଲ ଏଇଟା ବହୁତ ଗୁଡ଼ା, ଏଇଟା 14 ଦିନ 14-12 ସୁଦ୍ଧା ଏଇଟା ରାଜ୍ୟ ନିର୍ବାଚନ ଆୟୋଗଙ୍କ ନିଷ୍ପତ୍ତି କ୍ରମେ ଏହା 14-12-2021 ସୁଦ୍ଧା ପୂର୍ଣ୍ଣାଙ୍ଗ ହେବା କଥା। ଯେ ଚୂଡ଼ାନ୍ତ ଭୋଟର ତାଲିକା ଆପଣଙ୍କର ବିନା ମୂଲ୍ୟରେ ରାଜନୈତିକ ଦଳମାନଙ୍କୁ ଦେବା ପାଇଁ ନିଷ୍ପତ୍ତି କରାଯାଇଥିଲା, ଏକୁ ରାଜ୍ୟ ସରକାର ତାଙ୍କର ଅନିଚ୍ଛା ତାଙ୍କର ଇଚ୍ଛାକୃତ ତ୍ରୁଟି ପାଇଁ ଏହାକୁ 17 ଦିନ ଘୋଷଣା କଲେ, କ୍ଷମା ପ୍ରାର୍ଥନା ସହ ଘୋଷଣା କଲେ ଯେ ଆମେ 3 ପରେ ଦେବୁ, ଏବଂ 18 ଦିନ ରାଜ୍ୟ ନିର୍ବାଚନ ଆୟୋଗ ସମସ୍ତ ଜିଲ୍ଲାର ଜିଲ୍ଲା ସଭାପତିମାନଙ୍କୁ, ରାଜନୈତିକ ଜିଲ୍ଲା ରାଜ୍ୟ ଦଳ ଏବଂ ଜାତୀୟ ଦଳର ସଭାପତିମାନଙ୍କୁ ବିନା ମୂଲ୍ୟରେ, ଏବଂ ଆପଣଙ୍କର ଯିଏ ଚାହିଁବ ତାକୁ ଦେୟ ମୂଲ୍ୟରେ ଦେବା ପାଇଁ ନିଷ୍ପତ୍ତି ହୋଇଥିଲେ ମଧ୍ୟ, ଆପଣଙ୍କର ଭୋଟର ତାଲିକା ନ ଯୋଗାଇବା ପାଇଁ ଆପଣଙ୍କର ଡିପିଓଙ୍କ ଭଦ୍ରକ ଡିପିଓଙ୍କ ସମ୍ପର୍କରେ ଯେଉଁ ଆଲୋଚନା ଆପଣମାନେ ଶୁଣିଥିବେ, ଏ କଥା କାଲି ଗୋଟେ ମୁଖ୍ୟ ଆଲୋଚ୍ୟ ବିଷୟ ହେବ ଆପଣଙ୍କର ସର୍ବଦଳୀୟ ସଭାରେ। ଦ୍ୱିତୀୟ କଥା ହେଉଛି ଏଇ ଯେଉଁ ସମସ୍ୟା ହେଇଛି, ଆପଣ ସବୁଠୁ ଗୁରୁତର ସମସ୍ୟା ହେଉଛି ଯେଉଁଟା ଆମ ମାନ୍ୟବର ସାଧାରଣ ସମ୍ପାଦକ ଯେଉଁଟା ଉପସ୍ଥାପିତ କଲେ, ଆମେ 1,06,721 ପଦବୀ ପାଇଁ ରାଜ୍ୟରେ ନିର୍ବାଚନ ପ୍ରକ୍ରିୟା ରହିବ। ଆପଣ ଜିଲ୍ଲା ପରିଷଦ ସଦସ୍ୟ, ଅଧ୍ୟକ୍ଷ ଏବଂ ସରପଞ୍ଚ ସମିତି ମେମ୍ବର, ୱାର୍ଡ଼ ମେମ୍ବର, ଏ 1,06,721 ଯେଉଁ ଆପଣ ବିଭିନ୍ନ ରାଜନୈତିକ ଦଳର ଜାତୀୟ ଦଳ ରାଜ୍ୟ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କୁ ହିସାବ ନେଲେ, ଯଦି ଅନ୍ୟୁନ୍ୟ ପକ୍ଷେ 5 ନେବେ, ତାହେଲେ ଆମକୁ ପ୍ରାୟ 700,000 ଉର୍ଦ୍ଧ୍ୱ ଲୋକ ଉର୍ଦ୍ଧ୍ୱ କାଉଣ୍ଟିଂ ଏଜେଣ୍ଟ ରହିବେ। ଆପଣ ଏ କାଉଣ୍ଟିଂ ଏଜେଣ୍ଟକୁ ନିର୍ଦ୍ଦିଷ୍ଟ ଭାବେ ସେଗ୍ରିଗେଟ୍ କରିହେବନି। 853 ଜିଲ୍ଲା ପରିଷଦ ବୁଥ୍ରେ ଯେଉଁ ନିର୍ବାଚନ ଗଣତି ହେବ, 853 ବୁଥ୍ରେ ରହିଲେ ଗୋଟେ ବୁଥ୍ରେ ପ୍ରାୟ ପାଖାପାଖି ଜିଲ୍ଲା ନିର୍ବାଚନ ଗଣତି କେନ୍ଦ୍ରରେ 700 ଅଧିକ ଗୋଟାକରେ, ଆପଣଙ୍କର ଯେଉଁ କଥା କହିଲେ ମାନ୍ୟବର ସାଧାରଣ ସମ୍ପାଦକ ମହୋଦୟ, 5, 7, 8 ବି ଅଛି ବ୍ଲକରେ, ଆପଣଙ୍କର ଅନ୍ୟୁନ୍ୟ ଗୋଟେ ବ୍ଲକରେ 700 ଲୋକ ରହିବେ। ଆପଣଙ୍କର ଇତ୍ୟବସରେ ରାଜ୍ୟ ସରକାର ଯେଉଁ ପ୍ରଚଳିତ ନିୟମ ଥିଲା ଆପଣଙ୍କର ଯେଉଁ ଗାଁରେ ଗଣତି ହେଉଥିଲା ଭୋଟ୍ କେନ୍ଦ୍ରରେ, ସେ ଗଣତିକୁ ବାତିଲ କରି ସେ ଆପଣଙ୍କର ସାମୂହିକ ଗଣତି ପ୍ରକ୍ରିୟାକୁ ଯେତେବେଳେ ସ୍ଥିର କରିଛନ୍ତି, ଇଏ ଗୋଟେ ଗୁରୁତର ସମସ୍ୟା ସୃଷ୍ଟି କରିବ। ଯେତେବେଳେ ରାଜ୍ୟ ସରକାର 50-100 କୋଭିଡ୍ କଟକଣା ଭିତରେ ସୀମିତ ରଖିଛନ୍ତି ଏବଂ ରାଜ୍ୟ ନିର୍ବାଚନ କମିଶନ ନିଶ୍ଚିତ ଭାବେ ଏହାଠୁ ଅଧିକା ବାଟ ଯିବେ ନାହିଁ, ତେବେ ଅନ୍ତତଃ ଗୋଟିଏ ଗଣତି କେନ୍ଦ୍ରରେ
700 ଲୋକ ଏବଂ ବ୍ଲକର ଅନ୍ୟାନ୍ୟ ଗଣତି କେନ୍ଦ୍ର ଯଦି ଗୋଟାଏ ଦିନରେ ଗୋଟିଏ କେନ୍ଦ୍ର ଜିଲ୍ଲା ପରିଷଦ ଗଣତି କରାଯିବ ଜିଲ୍ଲା ପରିଷଦ କେନ୍ଦ୍ର ଭୋଟ ଗଣତି କେନ୍ଦ୍ରକୁ ବିଚାରକୁ ନିଆଯିବ ତାହେଲେ ଏହା ଗୋଟେ ଗୁରୁତର ସମସ୍ୟା ସୃଷ୍ଟି କରିବ ଏ ସମ୍ପର୍କରେ ଆହୁରି ଆଉଠୁ ଆହୁରି ବିଭିନ୍ନ ସମସ୍ୟା ଖାଲି ସ୍ୱାସ୍ଥ୍ୟଗତ ସମସ୍ୟା ନୁହଁ ରାଜ୍ୟ ସରକାର ଗୋଟେ ସାମ୍ବିଧାନିକ ସଙ୍କଟ ବି ସୃଷ୍ଟି କରିଛନ୍ତି ଆପଣମାନେ ଜାଣିଥିବେ ଆପଣଙ୍କର ଯେଉଁ ଚୂଡ଼ାନ୍ତ ଜିଲ୍ଲା ପରିଷଦ ତାଲିକା ପ୍ରକାଶିତ ହୋଇଥିଲା ତା ଦେହରେ କୋରାପୁଟ କନ୍ଧମାଳ ଭଳି ଗୋଟେ ଅନୁସୂଚିତ ଜନଜାତି ଇଲାକାକୁ ତା ଦେହରୁ ବାଦ ଦେଇଦେଇଥିଲେ ଆପଣଙ୍କର ଯେଉଁ ପୂର୍ବ ଯେଉଁଥିପାଇଁ ରାଜ୍ୟ ସରକାର ଗୋଟେ ହାଇକୋର୍ଟରେ ଯାଚିକା ବା ତାଙ୍କର ପ୍ରଦାନ କରିଥିଲେ ଯେ ଆମକୁ ସଂଶୋଧନ କରିବାକୁ ଦିଆଯାଉ ଆପଣଙ୍କର ଜିଲ୍ଲା ଯେଉଁ ନିର୍ବାଚନ ସଂରକ୍ଷଣ ପ୍ରକ୍ରିୟା ରାଜ୍ୟ ସରକାର କରନ୍ତି ନାହିଁ 243D ଅନୁସାରେ ଆପଣଙ୍କର ଯେଉଁ ଚୂଡ଼ାନ୍ତ ଜନଜାତି ଅନୁସୂଚିତ ଜାତି ଜନଜାତି ଏବଂ ଅନୁସୂଚିତ ଜନଜାତି ପାଇଁ ଭାରତ ସରକାରଙ୍କର ଗୋଟେ ଆଦରେ ଗୋଟେ ମାନାଙ୍କ ସୃଷ୍ଟି ହେଇଛି ଷ୍ଟାଣ୍ଡାର୍ଡ଼ ଅଛି କେମିତି ରିଜର୍ଭେସନ୍ ହେବ ଏବଂ ରାଜ୍ୟ ସରକାର ତାକୁ କାର୍ଯ୍ୟକାରୀ କରିବେ 243D ତାଙ୍କର ଇଚ୍ଛାଧୀନ ବିଷୟ ଯେଉଁ ପଛୁଆ ବର୍ଗ ପାଇଁ ସେ କେମିତି ସଂରକ୍ଷଣ କରିବେ ତା ସ୍ଥିର କରିବେ ହାଇକୋର୍ଟର କ୍ୟାପିଂ ସହିତ ଏବଂ ରାଜ୍ୟ ସରକାର ଯେତେବେଳେ ଇଚ୍ଛାକୃତ ଭାବେ ତ୍ରୁଟି କରି ତାକୁ ସ୍ୱୀକାର କରିଛନ୍ତି ଏବଂ ଯାଜପୁର ଜିଲ୍ଲାପାଳ ଯେତେବେଳେ ରାଜ୍ୟ ନିର୍ବାଚନ କମିଶନରଙ୍କ ସଚିବଙ୍କୁ ଅନୁରୋଧ କ୍ଷମା ଭିକ୍ଷା ମାଗିଛନ୍ତି ଆମକୁ ସମୟ ଦିଆଯାଉ 2 ଜାନୁଆରୀ 2 ଦିନ ଆପଣଙ୍କର ଯାଜପୁରର ଜିଲ୍ଲାପାଳ ଯେତେବେଳେ ଭୋଟର ତାଲିକା ସଂଶୋଧନ ପାଇଁ ତାଲିକା ମାଗିଛନ୍ତି ଏବଂ ଏହା କେମିତି ସମ୍ଭବ ହେବ ଭୋଟ କେମିତି ସମ୍ଭବ ସେ ସମ୍ପର୍କରେ ଛଅ ତାରିଖରେ ଯେତେବେଳେ ମାଗିଛନ୍ତି 8 ଦିନ ଚୂଡ଼ାନ୍ତ ଭୋଟର ତାଲିକା ସମ୍ଭବ କେମିତି ନିର୍ବାଚନ ପ୍ରକ୍ରିୟା କେମିତି ସମ୍ଭବ ହେବ ଯାହା ଅନ୍ତତଃ ଆପଣ ଯାଜପୁର ଜିଲ୍ଲା ଗୋଟେ ନୁହଁ ଏ ସମସ୍ୟା ସମଗ୍ର ଓଡ଼ିଶାର ଏ ଓଡ଼ିଶାର ଅନ୍ତ ଯେତେବେଳେ ଲୋକ ଭୋଟର ଲିଷ୍ଟ ଆସିବ ଏ ସମସ୍ୟା ତୀବ୍ର ଭାବେ ଉତ୍କଟ ଭାବେ ପରିଗଣିତ ହେବ ଯେଉଁଥିପାଇଁ ଆପଣମାନେ ଜାଣିଛନ୍ତି ସମସ୍ତ ଅସନ୍ତୋଷ କେବଳ ନିର୍ଦ୍ଦିଷ୍ଟ ଭାବେ ବିରୋଧୀ ଦଳର ନୁହଁ ଦଳ ମତ ନିର୍ବିଶେଷରେ ଯେଉଁ ଅସନ୍ତୋଷ ପ୍ରକଟ ହେଇଛି ତାକୁ ସାମ୍ନାସାମ୍ନି କରିବା ପାଇଁ ନିଶ୍ଚିତ ଭାବେ ଆପଣ ରାଜ୍ୟ ସରକାର ସମର୍ଥ ହେବେ ନାହିଁ ଗୋଟେ ଗୋଟେ ବୁଥ ଗୋଟେ ଦିନରେ ମସ୍ତ ଆପଣଙ୍କର ଗୋଟେ ବୁଥ ଗୋଟେ ଜିଲ୍ଲା ପରିଷଦ ଜୋନ୍ର କାଉଣ୍ଟିଂ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଦିନରେ ନିଶ୍ଚୟ ହେବ ଆପଣ ବ୍ଲକ୍ରେ 3, 4, 5, 6 ବି ଅଛି 6 ନୁହଁ କିନ୍ତୁ ଗୋଟେ ନିର୍ବାଚନ ଗଣତି କି ଗୋଟେ 1.5 ଘଣ୍ଟା ଲାଗିବ 2 ଘଣ୍ଟା ଲାଗିବ 4 ଯାବ ଗୋଟେ ବ୍ଲକ୍ରେ 6 ଜିଲ୍ଲା ପରିଷଦ ଅଛି ନା ଗୋଟେ ଜିଲ୍ଲା ପରିଷଦ ଅନନ୍ୟ ଗୋଟିଏ ଜିଲ୍ଲା ପରିଷଦର କାଉଣ୍ଟିଂ ଗୋଟେ ବ୍ଲକ୍ରେ ହେବ ଅନନ୍ୟ ଗୋଟେ ହେଲେ 700 ଅଧିକ ଲୋକ ଦରକାର ଆପଣଙ୍କର ଯେଉଁ 150 ଉର୍ଦ୍ଧ୍ୱ ପ୍ରାର୍ଥୀ ଅଛନ୍ତି ସେଠି ଆପଣଙ୍କର ୱାର୍ଡ ମେମ୍ବର ଅଛନ୍ତି ସରପଞ୍ଚ ଅଛନ୍ତି ସମିତି ମେମ୍ବର ସଦସ୍ୟ ଅଛନ୍ତି ଆପଣଙ୍କର ଜିଲ୍ଲା ପରିଷଦ ଅଛନ୍ତି ଯେଉଁ 4 ଜଣଙ୍କର ଏ 4 ଜଣଙ୍କ ପାଇଁ ଗୋଟେ ସମସ୍ୟା ସୃଷ୍ଟି ହେବ ସେଠି ଇନକ୍ଲୁଡ଼ କରିବା ଯାଜପୁର ଜିଲ୍ଲାପାଳ 6/1 ସୁଦ୍ଧା ହେଇଛି ଚୂଡ଼ାନ୍ତ ଘୋଷଣା କରିଛି ରାଜ୍ୟ ସରକାରଙ୍କ କଥା ମତେ ନିର୍ବାଚନ କମିଶନ ଘୋଷଣା କରିଛନ୍ତି ସେଇ ନିର୍ବାଚନ କମିଶନ ଭୋଟର ନାହିଁ ଭୋଟର ଦେବେ ନାହିଁ ଆପଣଙ୍କର ଭୋଟର ଲିଷ୍ଟର ଗୋଟେ ପଞ୍ଚାୟତର ଭୋଟର ଅନ୍ୟ ପଞ୍ଚାୟତରେ ଇନକ୍ଲୁଜନ୍ ହେଇଛନ୍ତି ବାଇ ମିଶ ମାନେ ତାଙ୍କୁ କହିକି ଇଚ୍ଛାକୃତ ଭାବେ କରାଯାଇଛି ଏ କଥା ରାଜ୍ୟ ସରକାରଙ୍କର ଯେଉଁ ଅନ୍ତତଃ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ଜିଲ୍ଲାପାଳମାନେ ଜିଲ୍ଲା ଯାଜପୁରର ଜିଲ୍ଲାପାଳଙ୍କ ଚିଠି 6/1/2022 ଚିଠିରେ ଜିଲ୍ଲାପାଳ ଯାଜପୁର ଜିଲ୍ଲାପାଳ ରାଜ୍ୟ ନିର୍ବାଚନ କମିଶନରଙ୍କ ସଚିବଙ୍କୁ ଏ ଚିଠି ଲେଖିଛନ୍ତି ଯେ ଆମକୁ ଅନୁମତି ଦିଆଯାଉ ଭୋଟର ତାଲିକାର ସଂଶୋଧନ ପାଇଁ ଭୋଟର ତାଲିକା ସଂଶୋଧନ ଯେତେବେଳେ ଯାଜପୁର ଜିଲ୍ଲାରେ ହେଇନି ଭୋଟର ତାଲିକା ସଂଶୋଧନ ପାଇଁ ଯେତେବେଳେ ଭଦ୍ରକ ଜିଲ୍ଲାର ଡିପିଓଙ୍କର ବକ୍ତବ୍ୟ ଆପଣ ଶୁଣିଲେ ଏବଂ ଯେତେବେଳେ ସମଗ୍ର ରାଜ୍ୟରେ ଭୋଟର ଲିଷ୍ଟ ପ୍ରତିପକ୍ଷ ଦଳ ପାଖେ କାହା ପାଖେ ନାହିଁ ସେତେବେଳେ ସମସ୍ୟା ଉତ୍କଟତର ଭାବେ ପରିପ୍ରକଟ ହେବ ଏବଂ ଏହାର ସମାଧାନ ପାଇଁ ରାଜ୍ୟ ସରକାରଙ୍କ ପାଖେ ନିର୍ବାଚନ କମିଶନର ପାଖେ ଇଏ କାଲି ସର୍ବଦଳୀୟ ବୈଠକରେ ଏ କଥା ଆଲୋଚନାକୁ ଆସିବ ଆପଣମାନଙ୍କ ପାଇଁ ଗଣମାଧ୍ୟମକୁ ଆମେ ଅନ୍ତତଃ ଏ କଥାଟି ଆପଣ ଯାଜପୁର ଜିଲ୍ଲାପାଳଙ୍କ ସ୍ୱୀକୃତିଟାକୁ ଆମେ ପ୍ରଦାନ କରୁଛୁ ଇଏ କେବଳ ଯାଜପୁର ଜିଲ୍ଲାପାଳଙ୍କ ସ୍ୱୀକୃତି ନୁହଁ ସମଗ୍ର ଓଡ଼ିଶାର ଯେଉଁ ଅନ୍ତତଃ ଅସଙ୍ଗତ ଯେଉଁ ବ୍ୟବସ୍ଥାର ଯେଉଁ ତ୍ରୁଟି ବିଚ୍ୟୁତି ଏ ସମ୍ପର୍କରେ ଇଏ ହେଉଛି ଜିଲ୍ଲାପାଳମାନଙ୍କର ସ୍ୱୀକାରୋକ୍ତି ଏ ସ୍ୱୀକାରୋକ୍ତି ସମ୍ପର୍କରେ ଯେତେବେଳେ 6/12 ଭୋଟର ଲିଷ୍ଟ ଚୂଡ଼ାନ୍ତ ହୋଇପାରିନି ସେତେବେଳେ 8/1 ନିର୍ବାଚନ କମିଶନ ଚୂଡ଼ାନ୍ତ ଭୋଟର ତାଲିକା କେମିତି ପରିପ୍ରକାଶ କରିବେ ଏ ସହ ଇଏ ଗୋଟେ ବିରାଟ ପ୍ରଶ୍ନ ଅଛି।